ନିଶ୍ଚିତ ଭାବେ ସୁପ୍ରିମକୋର୍ଟଙ୍କ ରାୟଙ୍କୁ ଭିତ୍ତି କରିକି ଯେଉଁଭଳି ଭାବରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ ବୋଲି ଗୋଟେ ଆଶା ଆଶଙ୍କାରେ ଅଛନ୍ତି ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ। ତ ଏହି ପରିପ୍ରେକ୍ଷୀରେ ଯଦିଓ ଦେଖିବା ଆମେ ଗତକାଲି ଠାରୁ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ରିଭ୍ୟୁ ପିଟିସନ୍ ମଧ୍ୟ ଦାଖଲ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଯେ ଯେଉଁଭଳି ଭାବରେ ରଥଯାତ୍ରା କେମିତି ରୀତିନୀତି ଅନୁସାରେ ହେବ ବା କମ୍ ସଂଖ୍ୟକ ଲୋକ ଅନୁସାରେ ହେବ, କୌଣସି ଲୋକମାନେ ମଧ୍ୟ ଯାଇପାରିବେ ଯାଇଯିବେନି, ସେମାନେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ଘରେ ମଧ୍ୟ ଦେଖିପାରିବେ, ଯାହାଦ୍ୱାରା କି ରଥଯାତ୍ରା ସମ୍ଭବପର ହୋଇପାରିବ। କେବଳ ସେବାୟତ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଦ୍ୱାରା ମଧ୍ୟ ରଥ ଟଣା ହୋଇପାରିବ, କମ୍ ସଂଖ୍ୟକ ସାମାଜିକ ଦୂରତ୍ୱ ମଧ୍ୟ ରହିପାରିବ। ଏହି ପରିପ୍ରେକ୍ଷୀରେ ରଥଯାତ୍ରା କେମିତି ହେବ, କ'ଣ ହେବ, ତାହାକୁ କେମିତି ପୂର୍ଣ୍ଣ ସମର୍ଥନ ଦେବେ ସାଧାରଣ ଜନତା, ଯଦିଓ ରଥଯାତ୍ରା ହୁଏ ତେବେ ସେମାନେ ଘରେ ରହିବେ ଏବଂ ରଥଯାତ୍ରାକୁ ଘରେ ରହିକି ଦେଖିପାରିବେ, ତ ଏନେଇକି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସାର୍ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଯେ ଯେଉଁ ତ ଯଦିଓ ଆମେ ନିଜେ ଘରେ ରହିପାରିବା, ରଥଯାତ୍ରା ସେଠି ହୋଇପାରିବ, ରିଭ୍ୟୁ ପିଟିସନ୍ ମଧ୍ୟ ଦାୟର ହୋଇଛି, ତ ଏଇଭଳି ସ୍ଥିତିରେ ଆପଣ କେମିତି ରଥଯାତ୍ରାକୁ ଦେଖୁଛନ୍ତି, ଆଉ ଯଦି ରଥଯାତ୍ରା ହୁଏ ତେବେ ଆପଣ ଘରେ ରହିକି ସମର୍ଥନ କରିପାରିବେ କି? ମୁଁ ପ୍ରଥମେ ମୁଁ ଜଗନ୍ନାଥ ଭକ୍ତଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରିବି, ଯେ ଆଜି ବଡ଼ ଦୁଃଖର ବିଷୟ ଯେ ଆମର ରଥଯାତ୍ରା ହୋଇପାରିବନି ବୋଲି ଯେଉଁ ଆମେ ଶୁଣିଲୁ, ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଇଛି, ଯଦି ଚାହିଁବ ଆମର ସେକେଣ୍ଡ ରିଭ୍ୟୁ ଉପରେ ଚାହିଁଲେ ମଧ୍ୟ ହୋଇପାରିବ, ଲକଡାଉନଟା କରିକି ଆମେ ଘରେ ବସିକି ଟି ଭି ମାଧ୍ୟମରେ ଦେଖିପାରିବା, ଗହଳି ମଧ୍ୟ ହୋଇପାରିବନି, ସେଟା ଯଦି ଆଦେଶ ଦେଲେ ହୋଇପାରିବ, ସେଥିପାଇଁ ମୁଁ ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିବି ଯେଟା ଦିଆଯାଉ। ତାପରେ ରଥ, ଏଇ ଯେଉଁ ଆମର ଆମେ ତ ହିନ୍ଦୁ ଲୋକ, ଆମେ ମନ୍ଦିରକୁ ଦରକାର ବେଳେ ପଳାଇପାରିବା, ଅଣ ହିନ୍ଦୁମାନେ ଯେଉଁ ବାହାରୁ ଆସିକି ଯେଉଁ ଅପେକ୍ଷା କରିଛନ୍ତି ଯେ ବର୍ଷକୁ ଥରେ ଜଗନ୍ନାଥ ଆସିବ ଆମେ ତାକୁ ଦର୍ଶନ କରିବୁ, ସାରା ବିଶ୍ୱରେ ଅପେକ୍ଷା କରିଛନ୍ତି, ସାରା ବିଶ୍ୱରେ ଅପେକ୍ଷା କରିଛନ୍ତି ଯେ ଆସିଲେ ଆମେ ଜଗନ୍ନାଥକୁ ଦେଖିବୁ, ସେମାନେ ନାରାଜ ହେଇଯାଉ, ଦୁଃଖ ହେଇଯାଉଛନ୍ତି, ଯେଉଁ ଦୁଃଖ ହେଇଯାଉଛନ୍ତି ସେ କହି ହେବନି, ରଥଯାତ୍ରା ପାଇଁ ଯେଉଁ ପ୍ରକାର କାନ୍ଦୁଛନ୍ତି, ଯେଉଁ ପ୍ରକାର ଦୁଃଖ କରୁଛନ୍ତି ଲୋକମାନେ, ଜଗନ୍ନାଥକୁ ଦେଖିବି ଦେଖିବି ବର୍ଷ ପାଇଁ, ଆମେ ତ ଡେଲି ଅଛୁ ହିନ୍ଦୁ ଲୋକ, ଆମେ ପଳାଇବା ସେଠିକି, କିନ୍ତୁ ଯେଉଁମାନେ ଅଣ ହିନ୍ଦୁମାନେ ଦେଖିପାରୁନାହାନ୍ତି ତାଙ୍କ ଉପରେ ବହୁତ ଦୁଃଖ ରହୁଛି, ସେଥିପାଇଁ ମୁଁ ସୁପ୍ରିମକୋର୍ଟକୁ ଅନୁରୋଧ କରିବି, ଆମର ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରିବି ଯେ ଏ ରିଭ୍ୟୁ ପିଟିସନ୍କୁ ଯେମିତି ସୁବିଧା ଭାବରେ ହେବ, ଆମର ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ଏଇଟାକୁ ରଥଯାତ୍ରା କରାଯାଉ, କିନ୍ତୁ ନିୟମ ଭିତରେ, ଯେଉଁ ନିୟମ ଯେଉଁଟାକି ଗାଇଡ଼ଲାଇନ୍ ରକ୍ଷା କରିବ, ଆପଣମାନେ ଟି ଭି ମାଧ୍ୟମରେ ଦେଖେଇବେ ଆମେ ଟିଭିରେ ଦେଖିବୁ, ଆମେ ଆଉ ରଥଯାତ୍ରା ଦେଖିବାକୁ ଯିବୁନି, ସେଇଠୁ ଯେଉଁ ସଭାହିତ ବା ପୋଲିସ କର୍ମଚାରୀ ରହିକି ରଥଯାତ୍ରାକୁ ଟଣା ହେଇକି ନିୟମରେ କରାଯାଉ। ତ ଆପଣମାନେ ମଧ୍ୟ ଆପଣଙ୍କ ପରିବାରକୁ ଘରେ ରହିକି ଦେଖିପାରିବେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେ ନାହିଁ, ରଥଯାତ୍ରା ପୁରୀରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବନି ଭକ୍ତମାନଙ୍କ ଦ୍ୱାରା? ନାଇଁ, ମୁଁ ସେତିକି ସିଓର ଦେବି ଯେ କରିବେ ନାହିଁ, ଯେଉଁ ପ୍ରକାର ହେଲା ନିୟମଟା କରାଯାଇଛି ନିୟମକୁ ପାଳନ ବି କରାଯିବ, ଆଉ ଆମେ ମଧ୍ୟ ନିୟମକୁ ପାଳନ କରିବୁ, ଯେ ସରକାରର ଯେଉଁ ଗାଇଡ଼ଲାଇନ୍ ରକ୍ଷା କରିଛି ଦୂରତା ରକ୍ଷା କରିବ ସେଇଟା କରିବା, ଘର ଲୋକ ମଧ୍ୟ ଆମେ ଯିବୁନି, ଆମେ ଟିଭିରେ ବସିକି ଦେଖିବୁ, ଆମେ ଏତିକି ପ୍ରତିଶ୍ରୁତି ଦେବୁ ଯେ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ରଥଯାତ୍ରାଟା ଯେମିତି କରାଯାଉ, ପ୍ରତିବର୍ଷ ଯେମିତି ହେଉଛି ସେମିତି କରାଯାଉ। ନିଶ୍ଚିତ ଭାବରେ, ଯେମିତିକି ପ୍ରତ୍ୟେକଟି ବୁଦ୍ଧିଜୀବୀଙ୍କ ମହଲରେ, ପ୍ରତ୍ୟେକଟି ସାଧାରଣ ଲୋକଙ୍କ ମନରେ, ବିଶ୍ୱବାସୀଙ୍କ ମନରେ ମଧ୍ୟ ରହିଛି ଯେ ଯେକୌଣସି ମତରେ ମଧ୍ୟ କାଳିଆ ଠାକୁରଙ୍କ ରଥଯାତ୍ରା ହେଉ, ଚତୁର୍ଦ୍ଧା ମୂର୍ତ୍ତି କେମିତି ରଥରେ ବସନ୍ତୁ, କାହିଁକିନା ଏ ହେଉଛି ଗୋଟେ ବିଶ୍ୱର ପରମ୍ପରା, ଏ ହେଉଛି ଗୋଟେ ବିଶ୍ୱ ରଥଯାତ୍ରା, ୟାକୁ ନେଇକି ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି, ବର୍ଷ ବର୍ଷ ଅପେକ୍ଷା କରନ୍ତି, ବର୍ଷକୁ ଥରଟିଏ ମଧ୍ୟ ରଥଯାତ୍ରା ହେଉ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ, ଚଳିତ ବର୍ଷର କେଇ ପଦ ସୁପ୍ରିମକୋର୍ଟଙ୍କ ରାୟ ପରେ ମନ ଭିତରେ ମଧ୍ୟ ବହୁତ ଦୁଃଖ ଭରିଯାଇଛି ଯେ ଚଳିତ ବର୍ଷ ରଥଯାତ୍ରା ହେବ କି ନ ହେବ। ତ ଏଇ ଯେଉଁ ରିଭ୍ୟୁ ପିଟିସନ୍ ମଧ୍ୟ ଦାୟର ହେଉଛି, ଏଇ ସ୍ଥିତିରେ ଯଦି ଆମେ ଦେଖିବା, ଆମେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିବା, ଆମେ ନିଜେ ଘରେ ରହିବା, ନିଜ ପରିବାର ସହିତ ଘରେ ରହିବା, ଲୋକଙ୍କୁ ଅନୁରୋଧ କରିବା ଘରେ ରହିବା ପାଇଁ, ସେଠାକୁ କୌଣସି ପ୍ରକାର ଲୋକ ଯିବେ ନାହିଁ, ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ଦ୍ୱାରା ରଥ ଭିଡ଼ା ଯାଇପାରିବ, ସାମାଜିକ ଦୂରତା ରହିବ, ଏହାକୁ କେମିତି ଦେଖୁଛନ୍ତି ଆପଣ? ନା, ପ୍ରଥମ କଥା ହେଲା ସୁପ୍ରିମକୋର୍ଟ ଜଜ୍ କ'ଣ କହିଲେ, ଗୋଟେ କଥା କହିଲେ ଜଗନ୍ନାଥ ମୋତେ କ୍ଷମା କରନ୍ତୁ ଜଗନ୍ନାଥ, ଯଦି ସେ ଏଥିପାଇଁ କହିଲେ ଯେହେତୁ ରାଜ୍ୟ ସରକାର ତାଙ୍କ ଦାବି ଉପସ୍ଥାପନ ସମାନ କଲେନି, ରାଜ୍ୟ ସରକାର ମନମୁଖୀ ଶାସନ ଚଳେଇଲେ ଯେମିତି ରଥଯାତ୍ରା ନହେବ ସେ ଚିନ୍ତାଧାରା କହିବାରୁ ସେ ଜଗନ୍ନାଥ ପାଖରେ କ୍ଷମା କଲେ, ଯେ ଗୋଟେ ଜଜ୍ ପାଖରେ ଆମେ ଜଜ୍ମେଣ୍ଟଟା ଯଦି ସମାନ ଦେବାନି ସେ ରାୟ ଭଲ ଦେଇପାରିବେନି, ତେଣୁ ଆମ ରାଜ୍ୟ ସରକାର ସେଟା ଜଜ୍ମେଣ୍ଟଟା ସମାନ ଆମର ଉପସ୍ଥାପନ ଭଲ କରାଯାଇ ପାରିଲେନି, ଯାହାଦ୍ୱାରା କି ଜଜ୍ ବାଧ୍ୟ ହେଇକିରି ଜଗନ୍ନାଥ କ୍ଷମା ମାଗିକିରି ସେ ଜଜ୍ମେଣ୍ଟଟା ଦେଲେ ଯେ ରଥଯାତ୍ରା ବନ୍ଦ ହେବ ବୋଲି, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଥିବେ ଯେ ଆମେ ଭାବିଥିଲୁ ଯେ ସମସ୍ତେ ଭାବିଥିଲେ ଯେ ଦୈତାପତି ମାନେ ସେବକ ଅଛନ୍ତି ଜଗନ୍ନାଥ ମନ୍ଦିର ସେବକ, ସେମାନଙ୍କ ଛଡ଼ା
ସେମାନଙ୍କ ଛଡ଼ା ଆଉ ଏ ରଥଯାତ୍ରାରେ କିଏ ଭାଗ ନେବନି, କିଏ ପୁରୀ କିଏ ଯିବନି, ପୁରୀ କିଏ ଯିବନି ବୋଲି ମଧ୍ୟ ଏପର୍ଯ୍ୟନ୍ତ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ହେଇନି ପୁରୀ ପୁରୀକୁ, କାଳେ କୁଆଡ଼େ ଲୋକ ପଳେଇବେ ପରା ବୋଲି ଭକ୍ତମାନେ ପଳେଇବେ ପରା ବୋଲି ପୁରୀ ଏପର୍ଯ୍ୟନ୍ତ ଟ୍ରେନ୍ ଚାଲୁ ହେଇନି, ଦୁଇ କଥା। ତିନି କଥା ହେଲା, ଆପଣଙ୍କର ରଥଯାତ୍ରା ହେବନି ବୋଲି ତାଙ୍କର ଆଗରୁ ମାଷ୍ଟର ପ୍ଲାନ୍ ଥିଲା, କାରଣ ଯଦି ମାଷ୍ଟର ପ୍ଲାନ୍ ନଥାନ୍ତା ତାହେଲେ ସବୁ ଅଫିସ ଏସ୍ପି ଅଫିସକୁ ନୋଟିସ୍ ଯାଇଥାନ୍ତେ, ଓଡ଼ିଶାର ଯେତେ ଏସ୍ପି ଅଫିସ ନୋଟିସ୍ ଯାଇଥାନ୍ତେ, ତୁମର ଏତିକି ଏତିକି ଲୋକମାନେ ଆମକୁ ପୁରୀକୁ ପଠାଯାଉ। ଏପର୍ଯ୍ୟନ୍ତ ସେ ଲେଟର୍ ମଧ୍ୟ ଓଡ଼ିଶା ପୁରୀ କେଉଁ ଏସ୍ପିଙ୍କ ପାଖକୁ ଯାଇନି, ତାହେଲେ ତ ତାଙ୍କ ଆଗରୁ ମାଷ୍ଟର ପ୍ଲାନ୍ କରିଥିଲେ ଯେ ରଥଯାତ୍ରାକୁ ଆମେ ବନ୍ଦ କରୁ ବୋଲି। କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଓଡ଼ିଶାବାସୀ ଭୁଆଁ ବୁଲାଇବା ପାଇଁ, ଜଗନ୍ନାଥପୁର ପାଇଁ ଭୁଆଁ ବୁଲାଇବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ କରିକିରି ଓଡ଼ିଶା ରାଜ୍ୟ ସରକାର ଗୋଟେ ଲୋକଟାକୁ ଛିଡ଼ା କରିଲେ, ତା ପଛରେ ପଇସା ଅର୍ଥ ବିନିଯୋଗ କଲେ, ଯାହାଦ୍ୱାରା କି ସେ ଗୋଟେ କଷ୍ଟ ଓକିଲଙ୍କୁ ଛିଡ଼ା କରିପାରିଲା। ଦ୍ୱିତୀୟ କଥା, ରାଜ୍ୟ ସରକାର ମଧ୍ୟ ଗୋଟେ ଭୁଆଁ ବୋଲେ ବର୍ତ୍ତମାନ ସ୍ଥିତିରେ ରଥଯାତ୍ରା ଯେଉଁ ରିଭ୍ୟୁ ପିଟିସନ ରହିଛି, ଏଇ ଯଦି ରଥଯାତ୍ରା ହୁଏ ଆପଣମାନେ ଘରେ ରହିକି କେତେ ସମର୍ଥନ ଦେବେ? ନାଇଁ, କିଏ ତ ଯିବାର ଭାବିନଥିଲା ଆଗ, ପ୍ରଥମ କଥା ହେଲା ଆମେ ଯେତିକି ଆଜିକି 15 ଦିନ ସେ କଥା ଆମର ଚର୍ଚ୍ଚା ଚାଲିଛି ଯେ କିଏ ଆମେ ଯିବୁନୁ ପୁରୀ, କିଏ ଯିବନି ପୁରୀ, କିଏ ଯିବନି କି ଓଡ଼ିଶାରେ କେଉଁ ରଥଯାତ୍ରା ହେବନି, ଓଡ଼ିଶା ଯଦି ରଥଯାତ୍ରା ହେବନି ପୁରୀରେ ସମସ୍ତେ ଟିଭିରେ ଦେଖି ବସି ଦେଖିଥାନ୍ତେ। ସେଥିପାଇଁ ବୋଲି ସମସ୍ତଙ୍କ ଆଶା ଥିଲା ଆମେ କିଏ କେଉଁ ଜଗନ୍ନାଥ ମନ୍ଦିର ପାଖକୁ ଯାଇପାରିବେନି, କେଉଁ ରଥଯାତ୍ରା ଯାଇପାରିବେନି, ଆମେ ସମସ୍ତେ ରଥଯାତ୍ରା ଟିଭିରେ ଦେଖି ଦେଖିବା, କାରଣ ଆମର ସବୁ ବିଶ୍ୱାସ ଥିଲା ଯେତେବେଳେ ଅକ୍ଷତ ତୃତୀୟା ହେଲା, ଅକ୍ଷତ ତୃତୀୟା ପରେ ରଥ ନିର୍ମାଣ କରିବା ସରକାର ଅନୁମତି ଦେଲେ, ଆମ ସମସ୍ତଙ୍କ ଆଶା ଦୃଢ଼ୀଭୂତ ହୋଇଥିଲା। ଏ ଦୃଢ଼ୀଭୂତ ହୋଇଥିଲା ଆମେ ଭାବିଥିଲୁ କେମିତି ହେଲେ ରଥଯାତ୍ରା ହେଇଯିବ ବୋଲି, ହଁ ସେ ଲୋକ ଟାଣନ୍ତୁ କି ହାତ ଟାଣୁ କି ଇଞ୍ଜିନ ଟାଣୁ, କିଏ ଜାଣୁଛୁ ଟାଣୁ, ଆଗେ ମଧ୍ୟ ଯେହେତୁ କି ଆଗେ ସେ ବାଲି ଥିଲା, ଏବେ ପିଚୁ ହେଇଗଲା, ପିଚୁ ରାସ୍ତାରେ କିଛି ଲୋକ ଟାଣିଦେଲେ ମଧ୍ୟ ପଳେଇବ। ଯଦି ଜଗନ୍ନାଥ ଚାହିଁବେନି ରଥ ଯିବନି, ଆପଣଙ୍କର ହାତ ଗୋଡ଼ା ଲାଗୁ ଯାହା ଲାଗିଲେ ମଧ୍ୟ। ବର୍ତ୍ତମାନ ସ୍ଥିତିରେ ରିଭ୍ୟୁ ପିଟିସନ ପରେ ଆପଣ ବିଶ୍ୱାସ ଅଛି କି ରଥଯାତ୍ରା ଏଇ ଚଳିତ ବର୍ଷ ହେବ ବା ଆପଣ ଘରେ ରହିବେ? ଆପଣଙ୍କର ରିଭ୍ୟୁ ପିଟିସନଟାକୁ ଯେତେବେଳେ ଦାଖଲ କରାଗଲା ରାଜ୍ୟ ସରକାର ଆଉ କ'ଣ ଦାବି ଉପସ୍ଥାପନ କରି ଦେଖିବାର ଅଛି? ରାଜ୍ୟ ସରକାର ଯଦି ସେ କହିବେ ହଁ କରାଯାଉ ବୋଲି କହିଲେ ଏକା ସେ ରିଭ୍ୟୁ ପିଟିସନଟା ଭ୍ୟାଲୁ ହେବ। ରାଜ୍ୟ ସରକାର ଯଦି କହିବେନି ଯେ ରଥ କରାଯାଉ ନ ବୋଲେ ସେ ରିଭ୍ୟୁ ପିଟିସନ ପୁରା ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଚାହିଁଲେ ହିଁ ହେବ, ସୁପ୍ରିମକୋର୍ଟକୁ ସେ ଲିଖିତ ପ୍ରତିଶ୍ରୁତି ଦେବେ, ରାଜ୍ୟ ସରକାରକୁ ଅଣ୍ଡରଟେକିଂ ଦେବେ ଯେ ରଥଯାତ୍ରା ହଉ, ତାହେଲେ କୌଣସି ବ୍ୟକ୍ତି ଯିବେନି, ଆମେ ତାର ବାଟ ଆମେ ତାର ବ୍ୟବସ୍ଥା କରିବୁ, ନିଶ୍ଚିତ ଭାବେ ରଥଯାତ୍ରା ହେବ। ନିଶ୍ଚିତ ଭାବେ ପ୍ରତ୍ୟେକଟି ସାଧାରଣ କଥା କହିବା, ପ୍ରତ୍ୟେକଟି ସାଧାରଣ ଲୋକଙ୍କ କଥା କହିବା, ବୁଦ୍ଧିଜୀବୀ ମାନେ ମଧ୍ୟ ଏହା ଆଶା ପୋଷଣ କରିଛନ୍ତି ଯେ ଯେଉଁଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା ହେଉ ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଯେଉଁ ରିଭ୍ୟୁ ପିଟିସନ ହୋଇଛି ତାକୁ ପୁନଃ ସମର୍ଥନ ମିଳୁ, ଯାହାଦ୍ୱାରା କି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇପାରିବ। ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ପ୍ରତ୍ୟେକଟି ପରିବାର ନିଜ ନିଜ ଘରେ ରହିବେ, ଟେଲିଭିଜନ ମାଧ୍ୟମରେ ମଧ୍ୟ ରଥଯାତ୍ରା ବା ଘୋଷଯାତ୍ରା ଯାହାକୁ କୁହନ୍ତି ସେ ବିଶ୍ୱ ପ୍ରସିଦ୍ଧରେ ଯେହେତୁ ମାନ୍ୟତା ପାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ, ତାକୁ ନେଇକି ଆଶା ଆଶଙ୍କାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆଶା ପୂରଣ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଦ ଅର୍ଗଷ୍ଟ ଟିଭି।